ଧନୀ ହେବା ପାଇଁ ଏ ସିକ୍ରେଟ୍ କେବେ ବି ଧନୀ ଲୋକ କହିବେନି। ତ ପୁରା ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓରେ ଜାଣିପାରିବେ ଧନୀ ଲୋକଙ୍କ ସିକ୍ରେଟ୍ କ'ଣ। ଆପଣ ଦେଖିଥିବେ, ଧନୀ ଲୋକ ବେଶୀ ସୋ ଅଫ୍ କରନ୍ତିନି। ଯଦି ଆପଣ ଦେଖିବେ ସେ ସୋ ଅଫ୍ କରିଛନ୍ତି, ତାଙ୍କ ପାଷ୍ଟ ଲାଇଫ୍ ବିଷୟରେ, ତାଙ୍କ ହିଷ୍ଟ୍ରି ବିଷୟରେ ଆପଣ ଜାଣିନଥିବେ। ତ ମିଡ଼ିଲ୍ କ୍ଲାସ୍ ଲୋକ ବେଶୀ ସୋ ଅଫ୍ କରନ୍ତି। ମୋ ପାଖେ କାର୍ ଅଛି, ମୋ ପାଖେ ଗାଡ଼ି ଅଛି, ଲୋକଙ୍କୁ ଦେଖାନ୍ତି, ସେମାନଙ୍କୁ ମଜା ଆସେ, ତାଙ୍କ ଇଗୋ ବୁଷ୍ଟ ହୁଏ। ଆଉ ଧନୀ ଲୋକ ଇଗୋରେ ବଞ୍ଚନ୍ତିନି। ସେ ୱେଲ୍ଥ ଜେନେରେସନ୍ କରିବା ପାଇଁ ବଞ୍ଚନ୍ତି। ସେ ନୂଆ ନୂଆ ସ୍କିଲ୍ ଶିଖିବା ପାଇଁ ବଞ୍ଚନ୍ତି। ସେ ସତରେ ଟଙ୍କାକୁ କମେଇକି ଆଉ ଟଙ୍କାକୁ ମଲ୍ଟିପ୍ଲାଏ କରିବା ଫୋକସ୍ରେ ଥାନ୍ତି। ଟଙ୍କା କମାନ୍ତି ଆଉ କେମିତି ଟଙ୍କା ମଲ୍ଟିପ୍ଲାଏ ହେବ, କେମିତି ଅଜସ୍ର ଟଙ୍କା କମେଇ ହେବ, ତା ବିଷୟରେ ଭାବନ୍ତି। ଏତିକି କମେଇ ଦେବା କି ନେକ୍ସଟ ଜେନେରେସନ୍କୁ କମେଇବାକୁ ପଡ଼ିବନି। ଆଉ ମିଡ଼ିଲ୍ କ୍ଲାସ୍ ଗରିବ ଲୋକ ଭାବନ୍ତି କେମିତି ଆମେ ବଡ଼ ଗାଡ଼ି କିଣିବା, ବଡ଼ କାର୍ କିଣିବା, ସେ ଫୋକସ୍ରେ ରହିଥାନ୍ତି। ଆଉ ଏମର୍ଜେନ୍ସି ଫଣ୍ଡ ମିଡ଼ିଲ୍ କ୍ଲାସ୍ ଲୋକ କିଛି ରଖନ୍ତିନି। କାହିଁକି? ସେ ଭାବନ୍ତି ନିଜକୁ ମିଡ଼ିଲ୍ କ୍ଲାସ୍। ଯଦି ଆପଣ ଏମର୍ଜେନ୍ସି ଫଣ୍ଡ ବିଷୟରେ ନ ଭାବିକି କେମିତି ମୁଁ ଧନୀ ହେବି, କେମିତି ୱେଲ୍ଥ ଜେନେରେସନ୍ କରିବି, ତା ବିଷୟରେ ଭାବିବେ, ତ ଧନୀ ହେଇପାରିବେ। ଧନୀ ହେବା ପାଇଁ ଆପଣଙ୍କୁ ତିନୋଟି ଜିନିଷ ଦରକାର। ପେସେନ୍ସ ଦରକାର, ଡିସିପ୍ଲିନ୍ ଦରକାର, କନସିଷ୍ଟେନ୍ସି ଦରକାର। ଯଦି ଡିସିପ୍ଲିନ୍ ନାହିଁ ଆପଣଙ୍କ ଭିତରେ, ମାଇଣ୍ଡ କଣ୍ଟ୍ରୋଲ୍ ନାହିଁ, ତ ଯେତେ ଟଙ୍କା କମେଇଲେ ବି ଯଦି ଆପଣ ଉଡ଼େଇ ଦେଲେ, ତ କେବେ ବି ଧନୀ ହେଇପାରିବେନି। ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଯିଏ ସତରେ ଧନୀ ହେବାକୁ ଚାହେଁ। ଆଉ ଏ ମାଇଣ୍ଡ ସେଟ୍, ଡିସିପ୍ଲିନ୍, କନସିଷ୍ଟେନ୍ସି, ଏ ଫଣ୍ଡାମେଣ୍ଟାଲ ଫ୍ୟାକ୍ଟର ଯଦି ଭଲ ଲାଗିଲା, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା କେମିତି ଆମେ ପ୍ରାକ୍ଟିକାଲି କେଉଁ କେଉଁ କାମ କଲେ ଧନୀ ହେଇପାରିବା ଆଉ କେମିତି ଆମେ ସେଭିଂ ଅଧିକ କରିକି ଧନୀ ହେଇପାରିବା।